ମେଘୁଆ ବାଦଲ ଢାଙ୍କି ଦେଉଛି ନୀଳ ଆକାଶକୁ ହେଲେ ବର୍ଷା ହେଉନି। ମେଘୁଆ ବାଦଲ ଢାଙ୍କି ଦେଉଛି ନୀଳ ଆକାଶକୁ ହେଲେ ବର୍ଷା ହେଉନାହିଁ। ମୁଁ ତା ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରୁଥିଲି ହେଲେ କଥା ହେଇପାରିଲିନି। ସେ କହୁଥିଲା ସମସ୍ତେ ଶୋଇଯିବା ପରେ କଲ୍ କରିବ। ସେ କହୁଥିଲା ସମସ୍ତେ ଶୋଇଯିବା ପରେ କଲ୍ କରିବ। ଲାଗୁଛି ମୋ ପ୍ରିୟା ଘରେ ଆଜି ରାତି ହୋଇନି। ତୋ ପାଇଁ ଫିଲିଙ୍ଗସ୍ ମୋର ସତରେ ସରିଗଲା। ତୋ ପାଇଁ ଫିଲିଙ୍ଗସ୍ ମୋର ସତରେ ସରିଗଲା। ଏବେ ଆଖି ବନ୍ଦ କରୁଛି ତ ତମ ଚେହେରା ଦିଶୁ ନାହିଁ। ମାନିବାକୁ ପଡ଼ିବ ହଇରାଣ ବହୁତ କଲା ତମ ପୁରୁଣା ସ୍ମୃତି। ଏବେ ତୁମେ କୋଉଠି ଅଛ କ'ଣ କରୁଛ ଏସବୁ ମୋତେ କିଛି ଫରକ ପଡ଼ୁନାହିଁ। ଆଗରୁ ସବୁବେଳେ ମୋ ଆଖି ଆଗରେ ତମ ଚେହେରା ନାଚି ଉଠୁଥିଲା। ମୁଁ ସେ ଚେହେରା ଉପରେ କବିତା ଲେଖିବା ପାଇଁ ଚେଷ୍ଟା କରୁଥିଲି। ଏ ଦୁନିଆରେ ଲୋକ କହନ୍ତି ହୃଦୟ ଭାଙ୍ଗିଲେ ଅଧିକ କଷ୍ଟ ଲାଗିଥାଏ। ହୃଦୟ ଭାଙ୍ଗିଲେ ଅଧିକ କଷ୍ଟ ଲାଗିନଥାଏ। ଯଦି ବିଶ୍ୱାସ ଭାଙ୍ଗିଯାଏ ନା ଜୀବନ ଚାଲିଯିବା ଭଳି ଲାଗିଥାଏ।